जाजपुर जिला सुकिंदा ब्लॉक अंतर्गत रासळ ग्राम पंचायत कलरिंगता ठारे फेकर कंपनी क्रोमाइट खणि खनन उद्देश्य गत 2010 मसीह स्थानीय भीमटांगर ग्रामर प्रमीला महांत संयुक्ता महांत पाखापाखि 15 परिवार को स्थायी निजुक्ति एवं जमी बदल क्षतिपूरण देवार प्रतिश्रुति जमी अधिग्रहण करितिला किंतु अद्यावधि 4 वर्ष बीती जाइथिले मध्य ना मिलिछि सेमानकु निजुक्ति ना मिलिछि क्षतिपूरण जेतेबेले से पांचरी कुड़ी आणला बेलू ताकू जेतेबेले आम मो बारकांथी के जेतेबेले पहुँचला सेतेबेले मु कहली कि माने मो जगह मु छाड़बी मो जगह जेतेबेले छाड़बी नहीं कहले मते जोर जबर करदेले मो जदि तुम जोर जबर नब मो परिवार को तू मारी दे कहला ना मो परिवार मारबी नहीं तुम जितकीटा परिवार फसल होती आंब गछ नंबू गछ बिजुड़ी गछ अच्छी ଫସଲ ଅଛି ତୁମର ତାମାନେ ଯେତିକିଟା ସେ ଯେତିକିଟା ଜାଗାରୁ ତୁମକୁ ଦେବୁ ଟଙ୍କା ଦିଆହେବ ତୁମ ପୁଅ ଦୁଇଟାକର ଚାକିରି ଦିଆହେବ ସେ ରାଜି ହେଲା ଫେକର କମ୍ପାନୀ 2010 ମସିହାରେ ଖଣି ଖୋଳା ଆରମ୍ଭ କଲା ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲା ଗ୍ରାମର ପ୍ରତ୍ୟେକ ପିଲାଙ୍କୁ କର୍ମ ନିଯୁକ୍ତି ଜମି ଯେତିକି ଜମି ସେ ନେଇଛି ସେ କ୍ଷତିପୂରଣ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ଯେଉଁ ଜମି ନେଲା କେତେ ଗୁଣ୍ଠୁ ଜମି ଆପଣଙ୍କର ଯାଇଛି ସେ 12 ଗୁଣ୍ଠର କ୍ଷତିପୂରଣ ଆପଣଙ୍କୁ ସେ ଦେଲା କି ଆଜ୍ଞା ନା କ'ଣ କହିଲେ ସେ ଅନାବାଦୀ ଜମି ବୋଲି ଆମକୁ ଆଉ କ୍ଷତିପୂରଣ ଦେଲା ନାହିଁ ଆମର ପୂର୍ବପୁରୁଷମାନେ ଧାନ ଚାଷ କରୁଥିଲେ ସେଥିରେ ହିଁ ଆମର ଚଳୁଥିଲୁ ଆଉ ସେ ଜମି ଗଲା ପରେ ଆଉ ଯେଉଁ ବଳକା ଜମି ଆପଣ ଚାଷବାସ କରୁଛନ୍ତି କି ନା ବର୍ତ୍ତମାନ ସେ ବଳକା ଜମି ଆମର ପୁରା ପଡ଼ିଆ ପଡ଼ିଯାଇଛି କାହିଁକି ପଡ଼ିଛି ଆଜ୍ଞା ସେ ଉପରମୁଣ୍ଡରୁ ଯେତିକି ପାଣି ଆସୁଥିଲା ସେତିକିରେ ଆମର ଚାଷ ହେଉଥିଲା ଫେକର କମ୍ପାନୀ ଦ୍ୱାରା ଆମର ଚାଷ ବନ୍ଦ ହୋଇଯାଇଛି ଆପଣଙ୍କର ଯେଉଁ ଜମିରେ ଆପଣଙ୍କର ପୂର୍ବରୁ ଆପଣ କ'ଣ ସବୁ କରୁଥିଲେ ସବୁ ପଟା ଜାଗା ସବୁ ଦୁଇ ଫସଲି ଚାଷ ହେଉଥିଲା ପନିପରିବା ଚାଷ ହେଉଥିଲା ଏଇ ପନିପରିବା କହିଲେ ବାଇଗଣ ବିଲାତି ବରଗଡ଼ି ଭେଣ୍ଡି ନାଉ ବୋଇତାଳୁ ଏମିତି ବିଭିନ୍ନ ପ୍ରକାର ସବୁ ଚାଷ ହେଉଥିଲା ଏଇ ଜମି ଗଲା ପରେ ଆପଣ ବର୍ତ୍ତମାନ କ'ଣ ହଇରାଣ ହେଉଛନ୍ତି ଏଇନା ଆମର କିଛି ନାହିଁ ଆମେ ଏମିତି ଖଟିକରି ହାଜିରି ମଜୁରି ଏମିତି ଖାଉଛୁ ଆଉ କ'ଣ କରିବା ଚାଷବାସ କିଛି ନାହିଁ ଆଜ୍ଞା କେତେ ଜାଗାରେ ଆପଣ ଚାଷ ବନ୍ଦ ହେଇକି ଅଛି 23 ଏକର ଜାଗା ଚାଷ ବନ୍ଦ ଅଛି ଆଜ୍ଞା ପାଣିଟା ଆସୁଥିଲା ଦୁଇ ଫସଲ କରିକି ଆରାମରେ ଚଳୁଥିଲେ ଏଇନା ପାଣି ଟୋଟାଲି ବନ୍ଦ ହେଇଗଲା ନାଇଁ ସେଥିପାଇଁ ଆପଣଙ୍କର ଦାବି କ'ଣ ରହୁଛି ଆମର ଏଇନା ଏଇ ଆଉ କେତେ ଦିନ ହେଲା ଆମର 5 ବର୍ଷ ହବ ଚାଷ ହେଇନାହିଁ ଆମର ଚାଷ ହେଇନାହିଁ ମାନେ କ୍ଷତିପୂରଣ ସେଗୁଡ଼ା ସବୁ ଦିଆହେବ କୌଣସି ପାଣି ବ୍ୟବସ୍ଥା କଲେ ଚାଷ ହେବ ଏଇନା ଯେ ଆମର କେହି ଗୁଡ଼ା କିଛି ସର୍ଭିସ୍ କାମ କରିନାହାନ୍ତି ପୁଅମାନେ ସବୁ କାମ କରିବେ ସେଥିପାଇଁ ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଆପଣମାନେ ଏହି ଜମି ହରାଇ ହନ୍ତସନ୍ତ ହେଉଥିବା ପରିବାର ଲୋକଙ୍କୁ ଆପଣମାନେ ସାହାଯ୍ୟ କରିବା ପାଇଁ ଯାଜପୁର ଜିଲ୍ଲାପାଳ ଶ୍ରୀ ସତ୍ୟକୁମାର ମଲ୍ଲିକ ତାଙ୍କ ଫୋନ୍ ନମ୍ବର 0672822001 ଫୋନ୍ କରି ଚାପ ସୃଷ୍ଟି କରନ୍ତୁ ଏବଂ ଫେକର କମ୍ପାନୀ ସେହି ଲୋକମାନଙ୍କୁ ତାଙ୍କର ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରୁ ମୁଁ ବିଶ୍ୱନାଥ ପାତ୍ର ଯାଜପୁର ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ